ଇଏ ହେଉଛି ଅନୁଗୁଳ ଜିଲ୍ଲା ଶ୍ରୀ ସାଇନାଥ ବରିଷ୍ଠ ନାଗରିକ ନିବାସ। ଟିକେ ଭଲ କରି ଦେଖନ୍ତୁ ଏହି ନିବାସଟିକୁ। କୋଠରୀ ଭିତରେ ବାସୁଛି ପାଇଖାନା ପାଣି। ପୁତିଗନ୍ଧମୟ ପରିବେଶ ଭିତରେ ଜରା ନିବାସରେ ଦିନ କଟୁଛି ଏହି ଅନ୍ତେବାସୀଙ୍କର। ଖାଲି ସେତିକି ନୁହେଁ, ଏଠାରେ ରହୁଥିବା ଅନେକ ବୟସ୍କ ଓ ବୟସ୍କା ରୋଗଗ୍ରସ୍ତ, ଆଉ ଏଭଳି ପରିସ୍ଥିତିରେ ସେମାନଙ୍କୁ ନା ମିଳୁଛି ଔଷଧ ନା କୌଣସି ଚିକିତ୍ସା ସୁବିଧା, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଜରା ନିବାସର ଅନ୍ତେବାସୀ। ଗାଧି ଯାଉଛୁ, ଏଇଆଡ଼େ ବଞ୍ଚାଉଛୁ, ଛୁଟେଇ ଛୁଟେଇ ଯାଉଛୁ, ଝାଡ଼ା ଯାଉଛି ବାହାରକୁ, ସକାଳେ ହଳଦି ପାଣି ଚାହା ଦେଉଛି, ଖାଇବାରେ କିଛି ଅସୁବିଧା ନାହିଁ, ପାଣି ଆମର ପ୍ରମାଣ ହେଉଛି ଆଜ୍ଞା, ସମୟବେଳେ ଝାଡ଼ାରେ ଝାଡ଼ା ରହି କରିବାକୁ ଆମକୁ ହେଉଛି। ଯେ ମୁଁ ଆସିଥିଲି ବାଗଡ଼ିଆ, ବାବୁ ଧରିକି ଆସିଲେ ମୋତେ ଛାଡ଼ି ଦେଉନାହାନ୍ତି, ଭତ୍ତା ପାଇଁ ମୁଁ ଔଷଧ ଖାଉଥିଲି, ପଇସାଟେ ଆଣିକିରି ମୁଁ ପାରାଲିସିସ୍ ବାଲା ଏରା ଔଷଧ ଗଲା ବୋଲେ ଏଟା ପାରାଲିସିସ୍ ପାଇଁ ଔଷଧ ନାହିଁ। ସେପଟେ ଏହି ଜରା ନିବାସଟି ଦିମେଡିକସ ଏନ୍ଜିଓ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏଥିପାଇଁ ଆସୁଥିବା ଅର୍ଥରାଶିକୁ ଜରା ନିବାସ କର୍ତ୍ତୃପକ୍ଷ ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ଅନେକ ଶିଶୁଙ୍କୁ ଶ୍ରମିକ ଭାବେ ଏଠାରେ କାମ କରାଯାଉଥିବା ବେଳେ ଅନେକ ବୟସ୍କ ଆବଶ୍ୟକ ଚିକିତ୍ସା ଅଭାବରୁ ଏବେ ଆରପାରିରେ। ଏହି ଅଭିଯୋଗ ନେଇ ନିର୍ବାଚିତ ପ୍ରତିନିଧି ପ୍ରତିବାଦ କରିଥିବା ବେଳେ ଜରା ନିବାସ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସୁଧାର ଆଣିବାକୁ ପଛଘୁଞ୍ଚା ଦେଉଛି ପ୍ରଶାସନ। ଅନ୍ୟପକ୍ଷରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଇନାଥ ବରିଷ୍ଠ ନାଗରିକ ନିବାସର ପରିଚାଳକ। ଯେଉଁ ବୃଦ୍ଧମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ, ସରକାର ତାଙ୍କୁ ସବୁ କ୍ଷେତ୍ରରେ ମାନ୍ୟତା ଦେଉଛନ୍ତି, କିନ୍ତୁ ନିଜ ଆଖିରେ ଦେଖିଲୁ କିଏ ଲୁଗା ପିନ୍ଧିକି ବସିଛି ତ କାହା ଦେହରେ ଲୁଗା ନାହିଁ, ମହିଳା ଦେହ ସାରା ଲଟପଟ ହୋଇଛି, ଘରେ ତ ଯେମିତି ରହୁଛନ୍ତି, ଆମେ ସିନିୟର ସିଟିଜେନ୍ର ବ୍ୟବସ୍ଥା କଲୁ ତାଙ୍କୁ ଘରଠାରୁ ଅତି ଉତ୍ତମ ଭାବରେ ସେବା ଯତ୍ନ ନେଇକି ରଖିବା ଦରକାର, ସେ ଜିନିଷଟା ସେଠି ଆମେ ଅନୁଭବ କରିପାରିଲୁନି। ନା, ମେନୁ ଚାର୍ଟରୁ ତ ଆମର କିଛି ଡେଭିଏସନ୍ ହେଇନି, ମେନୁ ଚାର୍ଟରୁ ଯେଉଁଟା ବି ଯଦି ଆମ ରୋଷେଇରେ କିଛି ମେନୁ ଚାର୍ଟରୁ ବଦଳ ହୋଇଥାଏ ତାହେଲେ ତା'ର ବେଟର୍ଟା ହୋଇଥାଏ। ଆଉ ପାଣି ଯେଉଁଟା ହେଉଛି, ଯେହେତୁ ଆମର ଖରାଦିନ ପାଖେଇ ଆସିଲାଣି, ପାଣିର ମାନେ ପାଣି ଅଛି ମାନେ ପାଣି ଲେବୁଲ୍ଟା କମିଯାଇଛି, ପାଣି ଲେବୁଲ୍ଟା ଯେହେତୁ କମିଯାଇଛି ମଟରରୁ ପାଣିଟା ଟିକିଏ ଜଲ୍ଦି ଉଠୁନି। ଖାଉଥିଲୁ ଯେଉଁ ଟ୍ୟାଙ୍କରରେ ପାଣି ଆଣିବା ବ୍ୟବସ୍ଥା କରିବୁ, ଟ୍ୟାଙ୍କରରେ ପାଣି ଆଣିକି ପାଣି ଯେଉଁ ପ୍ରୋବ୍ଲେମ୍ଟା, ପାଣି ତ ପ୍ରୋବ୍ଲେମ୍ ନାହିଁ, ଯେଉଁ ଟିକିଏ ପ୍ରୋବ୍ଲେମ୍ ହେଉଛି ମାନେ ଘଡ଼ିଆ ଘଡ଼ିଆ ପାଇଁ ପ୍ରୋବ୍ଲେମ୍ ହେଉଛି। ପାରାଲିସିସ୍ ଉପରେ ସେମିତି କିଛି ଦିଆଯାଉନି, କିନ୍ତୁ ବାତ ଫାତ ଉପରେ ଦିଆଯାଉଛି, ଆଉ ପାରାଲିସିସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫିଜିକାଲ୍ ଏକ୍ସରସାଇଜ୍ ଯାହା କରାହେଉଛି। ତେବେ କେବେ ଏହି ଜରା ନିବାସ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଏବଂ ଅନ୍ତେବାସୀକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି ତାକୁ ହିଁ ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।